ବଡ଼ବିଲ୍ରେ ଓଡ଼ିଆ ନବବର୍ଷ ଓ ବିଶୁବ ମିଳନ କାର୍ଯ୍ୟକ୍ରମ ଧୁମ୍ଧାମରେ ପାଳିତ ହୋଇଛି। ପିଏଚ୍ଡି ଐକ୍ୟ କ୍ଷେତ୍ରଠାରେ ଶୈଳଜା ବିଶୁବ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ 51ତମ ବାର୍ଷିକ ଉତ୍ସବ ତଥା ଓଡ଼ିଆ ନବବର୍ଷ ବିଶୁବ ମିଳନ କାର୍ଯ୍ୟକ୍ରମ ଆନନ୍ଦ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଓଡ଼ିଆ ନବବର୍ଷ ଓ ପଣାର ମହତ୍ତ୍ୱ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ ଅତିଥିଗଣ। ପରମ୍ପରା ଅନୁଯାୟୀ ପ୍ରଥମ ପଣା ଗ୍ଲାସ୍କୁ ନିଲାମ କରାଯାଇଥିଲା। ଏହାକୁ 51,000 ଟଙ୍କାର ବିକାଶ ସରୋଗୀ ନିଲାମ ନେଇ ଗ୍ରହଣ କରିଥିଲେ। ପ୍ରତ୍ୟେକ ବର୍ଷ ପରି ଚଳିତ ଥର ଏହି ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତା ଅର୍ଜନ କରିଥିବା 2 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଯୋଡ଼ାରୁ ସମୀର କୁମାର ମହାନ୍ତିଙ୍କ ରିପୋର୍ଟ, କାମିଆବ ଟିଭି।